ଭିତରକୁ ସାମ୍ବାଦିକଙ୍କୁ ମରାନେଇ ଦିଆଯାଇ ନାହିଁ କୌଣସି ନିର୍ଦ୍ଦେଶ ସ୍ପଷ୍ଟ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣଶିକ୍ଷା ବିଭାଗରୁ ଜାରି ହୋଇନାହିଁ ସେଭଳି କୌଣସି ନିର୍ଦ୍ଦେଶନାମା। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। କଲେଜ ସାମ୍ନାରେ ଧାରଣା ଦେଉଥିବା ରୁଚିକାଙ୍କ ମାଆଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ପୋଲିସ। ବିଜେପି କଲେଜ ସାମ୍ନାରେ ଦଶହା ପାଳନ ପାଇଁ ଜିଦ୍ ଧରିଥିଲେ ରୁଚିକାଙ୍କ ମା। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ରାଜ୍ୟର ଉପରମୁହାଁ କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 572 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 219, କଟକରେ 68। ସ୍ୱାସ୍ଥ୍ୟ ସଚିବ କହିଲେ ଏବେ ଦିନକୁ ହେଉଛି 15,000 ଟେଷ୍ଟିଂ। ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 1% ଅଛନ୍ତି ହସ୍ପିଟାଲରେ। ଅମିତ ଶାହ ଏବଂ ବିଜେପିର ଯାତ୍ରା ପୁସ୍ତକର ଓଡ଼ିଆ ସଂସ୍କରଣର ହେଲା ଉନ୍ମୋଚନ। ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ପୁସ୍ତକର ଉନ୍ମୋଚନ। ବହିରେ ରହିଛି ଗୃହମନ୍ତ୍ରୀ ଅମିତ ଶାହଙ୍କ ଜୀବନ କାହାଣୀ। ଆଜି ରଥ ଉପରେ ଲାଗି ହେବ ଅଧରପଣା। ତିନି ରଥ ଉପରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଭଙ୍ଗାଯିବ ଅଧରପଣା ହାଣ୍ଡି। ଚଣ୍ଡୀ ଚାମୁଣ୍ଡା ଅଶ୍ରେଣୀମାନଙ୍କୁ ତୃପ୍ତ କରିବା ପାଇଁ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ ଏହି।